ఎప్పుడు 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 ନିବାସ ଘେରାଉ କରିବା ପାଇଁ ଯେଉଁ ବ୍ୟଭିଚାର ଚାଲିଛି ଏଠି ବିଜୁ ପଟ୍ଟନାୟକ ସରକାର ନବୀନ ପଟ୍ଟନାୟକ ସରକାରରେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦରକାର। ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଶୁଣୁନାହିଁ, ତେଣୁ ନବୀନ ନିବାସରେ ଆମେ ଜବରଦସ୍ତି ପଶିବା ପାଇଁ ଆସିଥିଲୁ, ଆମକୁ ଆଜି ପୋଲିସ ଅଟକାଉଛି। ସରକାରଙ୍କର କାମ ହେଉଛି କେବଳ ଅପରାଧୀକୁ କ୍ଷମା କରିବା, ଅପରାଧୀକୁ ମୁଣ୍ଡେ ଧରିକି ବୁଝିବା, ଆଉ ଯିଏ ସତ କଥା କହିବ, ଯିଏ ନାର୍ଯ୍ୟ କଥା କହିବ ତାକୁ ଏଭଳି ବ୍ୟବହାର କରିବା, ତାକୁ ବାନ୍ଧିକି ନେଇକି ଯିବା। ତେଣୁ ଇଏ ହେଉଛି ଆମର 22-23 ବର୍ଷର କଡ଼େ ସରକାର। ଦେଖନ୍ତୁ ପୋଲିସ କେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରୁଛି ଆମ ଉପରେ, ଆପଣମାନେ ସବୁ ଦେଖୁଛନ୍ତି, ଗଣମାଧ୍ୟମ ସହସ୍ର ଆଖିରେ ସବୁ ଦେଖୁଛି, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ବିଜୁ ଜନତା ଦଳର ଅଧର୍ମ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି ସେମାନେ କେବେ ବି ତିଷ୍ଠି ନାହାନ୍ତି, ଏମାନଙ୍କର ବି ପତନ ହେବ ଖୁବ୍ ଶୀଘ୍ର। ଯେମିତି ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ହଟେଇଲେ ମମତା ମେହେର ଘଟଣାରେ, ଯେମିତି ପରୀ ଘଟଣାରେ ଅରୁଣ ସାହୁକୁ ହଟେଇଲେ, ଯେମିତି ପ୍ରତାପ ଜେନାକୁ ମହଙ୍ଗା ମର୍ଡରରେ ହଟେଇଲେ, ସେମିତି ସମୀର ଦାସକୁ ଧର୍ମେନ୍ଦ୍ର ସାହୁ କେଲେଙ୍କାରୀରେ ହଟାନ୍ତୁ, ପ୍ରତାପ ଦେଓ, ବ୍ରଜ ପ୍ରଧାନ, ଏଭଳି ଯେଉଁ ସୂର୍ଯ୍ୟ ନାରାୟଣ ପାତ୍ର, ଏଭଳି ଯେଉଁ ମନ୍ତ୍ରୀମାନେ ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ ଅର୍ଚ୍ଚନା ନାକୁ ତିଆରି କରିଥିଲେ, ତାଙ୍କର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କର ଖୁଲାସା ହେଉ,
ଏବଂ ଏ ବିଜୁ ଜନତା ଦଳ ଯେଉଁ କେଲେଙ୍କାରୀ ଶାସନ ଏଠି ଚାଲିଛି ସେ କେଲେଙ୍କାରୀ ଶାସନର ଅନ୍ତ ହଉ, ଏଇଆ ଆମେ ଏଥିପାଇଁକି ଆଜି ଆନ୍ଦୋଳନ କରୁଛୁ। ଗଣମାଧ୍ୟମରେ ଅର୍ଚ୍ଚନା ନାୟକର ରଙ୍ଗଶାଳାରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳ, ନବୀନ ବାବୁଙ୍କର ବିଧାୟକ ମାନେ, ଏକଥା କ'ଣ ତଦନ୍ତ ହବନି? ଏକଥା ତଦନ୍ତ କରିବା ପାଇଁ, ନିରପେକ୍ଷ ତଦନ୍ତ କରିବା ପାଇଁ ସିବିଆଇ କାହିଁକି କାହିଁକି ନିରପେକ୍ଷ ତଦନ୍ତ କରୁନାହାନ୍ତି? ନବୀନ ବାବୁ ପୋଲିସ ବିଭାଗର ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅବସ୍ଥାରେ ଆମେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ସରକାର। ତାର ପରିଣାମ ଲୋକେ ଦେବେ, ତାର ଉତ୍ତର ଲୋକେ ନିଶ୍ଚୟ ଦେବେ।